ହେଲେ ଚଉଠି ରାତି ସରିବା ପରେ ଫେରାର ହୋଇଗଲା ସ୍ୱାମୀ। ଏବେ ଧାରଣାରେ ସ୍ୱାମୀ ଘର ଆଗରେ ବସିଛି ସ୍ତ୍ରୀ। ସମସ୍ତଙ୍କ ସାମ୍ନାରେ ବାହାଘର ହେଲା, ପୁରା ଗାଁ ଭୋଜି ଭାତ ଖାଇଲେ। ପୁରୋହିତ ଭାଇନା ଆସି ଘରେ ଚଉଠି କର୍ମ କଲେ। ଚଉଠି ରାତିର ଶେଯକୁ ଗୋଲାପ ରଜନୀଗନ୍ଧା ଫୁଲରେ ସଜାଗଲା, କାରଣ ପୁଅ ବୋହୂ ଜୀବନର ସବୁଠାରୁ ସୁନ୍ଦର ରାତି ଚଉଠି ରାତି ବିତାଇବେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେହି ରାତି ବେଶ ଭଲ ଭାବରେ କଟିଲା। 7 ଦିନ ବେଶ ଖୁସିରେ ହନିମୁନ୍ କରିଥିଲେ ସ୍ୱାମୀ ସ୍ତ୍ରୀ। ହେଲେ ସ୍ତ୍ରୀ ଠାରୁ ସବୁ ସୁଖ ନେଇସାରିବା ପରେ ସ୍ୱାମୀର ମନ ଭରି ଯାଇଥିଲା। ସେଥିପାଇଁ ଷ୍ଟେସନରେ ବସାଇ ଫେରାର ହୋଇଗଲା ସ୍ୱାମୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗାଲେରିଆ ଗାଁରେ। ଘଟଣା କିଛି ଏମିତି ଥିଲା। ଟିନା ଏବଂ ଦୁଷ୍ମନ୍ତ ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି। ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍ମନ୍ତ ଅନେକ ଥର ଟିନାଙ୍କ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। କିନ୍ତୁ ଟିନା ଯେତେବେଳେ ବିବାହ କରିବା ପାଇଁ କହିଥିଲେ, ସେତେବେଳେ ଦୁଷ୍ମନ୍ତ ଟିନାଙ୍କୁ ମନା କରିଦେଇଥିଲେ। ଏହାପରେ ଗାଲେରିଆ ଗାଁରେ ଟିନା ପହଞ୍ଚି ଦୁଷ୍ମନ୍ତଙ୍କ ଘର ସାମ୍ନାରେ ନିଜ ହାତ ଗୋଡ଼କୁ ବ୍ଲେଡରେ କାଟି ଧାରଣା ଦେଇଥିଲେ। ଏହାପରେ ସମାଜସେବୀ ପ୍ରମିଳା ତ୍ରିପାଠୀ ଟିନାଙ୍କୁ ଯାଇ ସେଠାରେ ସାଥ ଦେଇଥିଲେ ଏବଂ ଧାରଣାରେ ସେ ମଧ୍ୟ ବସିଥିଲେ। ତେବେ ଧାରଣାର କିଛି ଦିନ ପରେ ଡିସେମ୍ବର 22 ତାରିଖରେ ଟିନା ଏବଂ ଦୁଷ୍ମନ୍ତଙ୍କ ମଧ୍ୟରେ ପୁରା ଗାଁ ଲୋକଙ୍କ ସାମ୍ନାରେ ବାହାଘର ହୋଇଥିଲା। ଦୁଷ୍ମନ୍ତ ସିନ୍ଦୁର ପିନ୍ଧାଇଥିଲେ ଏବଂ ସମସ୍ତଙ୍କ ସାମ୍ନାରେ ହାତ ଘଣ୍ଟି ପଡ଼ିଥିଲା। ଏହାପରେ ଦୁଷ୍ମନ୍ତଙ୍କ ଘରକୁ ଯାଇଥିଲେ ଟିନା। ବାହାଘର ପରେ ହନିମୁନ୍ କରିବା ପାଇଁ ବ୍ରହ୍ମପୁର ଗଲେ। ସେଠାରେ ମନ ଭରି ଉପଭୋଗ କଲେ ନିଜ ବୈବାହିକ ଜୀବନକୁ। ହେଲେ 7 ଦିନ ପରେ ଟିନାଙ୍କୁ ଷ୍ଟେସନରେ ବସାଇ ଫେରାର ହୋଇଗଲେ ଦୁଷ୍ମନ୍ତ। ଏମିତି କିଛି ଅଭିଯୋଗ ଏବେ ଟିନା ଆଣିଛନ୍ତି। ତେବେ ଏହା ତାଙ୍କ ଶ୍ୱଶୁର ଘର ଲୋକଙ୍କର ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛନ୍ତି ଟିନା। ଏବେ ପୁଣି ଥରେ ଗାଲେରିଆ ଗାଁରେ ଆସି ସ୍ୱାମୀ ଘର ସାମ୍ନାରେ ଧାରଣାରେ ବସିଛନ୍ତି ଟିନା। ସ୍ୱାମୀ ନ ଆସିବା ପର୍ଯ୍ୟନ୍ତ ସେମିତି ବସି ରହିଥିବେ ବୋଲି କହିଛନ୍ତି ଟିନା ଏବଂ ପ୍ରମିଳା।